ଏତେ କଷ୍ଟ କରି ପାହାଡ଼ ଚଢ଼ି ଠାକୁର ଦେଖି ଆସିବା ମୋର ସାର୍ଥକ ହେଇଗଲା। ଆଜି ଆମେ ଚାଲିଲୁ ବୋରା କେଭ୍ସ। ବୋରା କେଭ୍ସ ଯିବା ରାସ୍ତାରେ ଏତେ ସୁନ୍ଦର ନେଚୁରାଲ୍ ବିୟୁଟି ଆଉ ସିନେରୀ ଥିଲା, ମୋତେ ଲାଗୁଥିଲା ମୁଁ ସେଇଠି ହିଁ ରହିଯିବି। ଆଉ ଏତେ ସୁନ୍ଦର ଲାଗୁଥିଲା ସେ ଭାଇବ୍। ଆପଣମାନେ କହିଲେ, ଏତେ ହେକ୍ଟିକ୍ ଜୀବନ ଭିତରେ ଟିକେ ଟାଇମ୍ ବାହାର କରି ଟିକେ ବାହାରକୁ ବୁଲିଯିବା କଥା। ଟିକେ ଫୁର୍ସତ ଟାଇମ୍ ହେଲେ ଏମିତି ବନବନାନୀ ଦେଖିଲେ ନା ମୋ ମନ ଟିକେ ହାଲକା ହେଇଯାଏ ସବୁ ଜିନିଷଠୁ। ତ ଆମେ ରାସ୍ତାରେ ଯାଉ ଯାଉ ଆମକୁ ଦେଖାହେଲେ ଆମର ବାନର ମହାରାଜ। ତ ତାଙ୍କୁ ଭେଟି ଆମେ ଆଗକୁ ଚାଲିଲୁ। ବୋରା କେଭ୍ସର ଏଣ୍ଟ୍ରିରେ ଏତେ ଭିଡ଼ ଦେଖିପାରୁଛନ୍ତି ନା, ବହୁତ ଭିଡ଼ ଥିଲା। ତ ପାଖାପାଖି ସନ୍ଧ୍ୟା ହେବା ଟାଇମ୍ ଥିଲା, ତଥାପି ବି ଏତେ ଭିଡ଼ ଥିଲା। ଆମେ ତରତର ହେଇ ଚାଲିଲୁ। କ'ଣ ପାଇଁ ନା ପାହାଡ଼ ଯେଉଁ ଶୁଣିଥିଲୁ କଟା ହେଇଥିଲା, ତା ଭିତରେ ଅନ୍ଧାର ହେଇଯିବ। ଆଉ ଏଇଟା ଥିଲା ୱାଟରଫଲ୍, ଯେଉଁଟା ମୁଁ କହୁନଥିଲି 5 କିଲୋମିଟର ଏଇ ବୋରା କେଭ୍ସଠୁ ଦୂର ହେବ, ତାର ଟିକେ ପାର୍ଟଟା ଦିଶୁଥିଲା ଏଇ ବୋରା କେଭ୍ସ ପାଖରେ। ତାପରେ ଆମେ ଚାଲିଲୁ। ଦେଖନ୍ତୁ, ଅଧେ ଲୋକ ଫେରୁ, ଆମେ ଯାଉଛୁ ବୋରା କେଭ୍ସ ଭିତରକୁ ଦେଖିବା ପାଇଁ। ତା ଭିତରେ କ'ଣ ଅଛି, କ'ଣ ନାହିଁ ଦେଖିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି। ତ ମୁଁ ଚାଲିଲି ତରତର ହେଇ, ଠିକ୍ ଅଛି। କ'ଣ ପାଇଁ ନା ଅନ୍ଧାର ହେଇଗଲେ ମୁଁ କିଛି ଦେଖି ଯେ ପାରିବିନି। ପାହାଡ଼ଟା ଏମିତି କଟା ହେଇଛି ମୁଁ ଭାବିଲି, କିନ୍ତୁ ନା, ଏଇଟା ନେଚୁରାଲି ହିଁ ଏମିତି। କୁହନ୍ତି ନା, ପ୍ରକୃତିର ଚମତ୍କାର ଏଇଠି ଆପଣ ଦେଖିପାରିବେ। ଏତେ ସୁନ୍ଦର ଭାବରେ ଦିଶୁଛି। ତା ଭିତରେ ପୁରା ଲାଇଟ୍ ବଗେରା ଲଗେଇଛନ୍ତି। ବହୁତ ଅନ୍ଧାର ଥିଲା, ତ ଯେହେତୁ ମୁଁ ପୁରା ପ୍ରପର୍ ଭିଡ଼ିଓ ବନେଇ ପାରିନି, କିନ୍ତୁ ଯେତିକି ମୁଁ ପାରିଛି ବନେଇଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ କେତେ ପାହାଡ଼ ଭିତରକୁ ପୁରା ଯିବା ପାଇଁ ରାସ୍ତା, ବହୁତ ତଳକୁ ଯିବାର ଥିଲା। ମୁଁ ପୁରା ଯାଉ ଯାଉ ଆମେ ଦୁଇ ଜଣ ରାସ୍ତା ହୁଡ଼ିଗଲୁ। ସିଏ ଗୋଟେ ଜାଗାରେ ରହିଯାଇଛନ୍ତି, ମୁଁ ଆଗକୁ ପଳେଇ ଯାଇଛି। ତ କଲ୍ କରି ଇଏ କହିଲେ ଯେ ଆମେ ଏଇଠି ଦେଖା ହେବା, ତୁ ବୁଲିକି ସେପଟେ ଆ, ମୁଁ ଏପଟେ ବୁଲିକି ଆଉଛି। ତ ମୁଁ ଭିତରୁ ଭିତରକୁ ଚାଲିଛି, ଚାଲିଛି, ରାସ୍ତା ସରୁ ହିଁ ନାହିଁ, ଏତେ ଭିତରକୁ ରାସ୍ତା ଥିଲା। ଦେଖିପାରୁଥିବେ ତ କେତେ ସାରା ଲାଇଟ୍ ବଗେରା ଲଗେଇଛନ୍ତି ବି। ପାହାଡ଼ ଭିତରେ ତ ଅନ୍ଧାର ହିଁ ଥିବ, ସେ ଗୁମ୍ଫା ଭିତରେ ତ ଲାଇଟ୍ ଗୁଡ଼ା ଲଗେଇଛନ୍ତି ବୋଲି ଯାହା ଯେତିକି ଟିକେ ଦେଖାଯାଉଛି, ଠିକ୍ ଅଛି। ତଥାପି ବି ମୁଁ ମାନେ ହୌସଲା ନ ହାରିକି ଚାଲିଛି, ଚାଲିଛି, ଚାଲିଛି। ଆଉ ବହୁତ ଭିତରକୁ ଯିବାକୁ ପଡ଼ିଲା, ବହୁତ ସିଡ଼ି ଚଢ଼ିବାକୁ ପଡ଼ିଲା। କ'ଣ ପାଇଁ ନା ମୋତେ ଶିବ ଠାକୁରଙ୍କର ଦର୍ଶନ କରିବାର ଥିଲା। ସବୁଠୁ ଟୁଇରେ ହିଁ ଶିବ ଠାକୁରଙ୍କର ପୂଜା ହେଉଥିଲା। ମୁଁ ସେମିତି ଚାଲିଛି, ଯାଉ ଯାଉ ମୁଁ ୟାଙ୍କୁ ପଚାରିଦେଲି ଆଉ କହିଲେ, ଯେତେ ଜାଗା ଆମେ ଦେଖି ଯାଇଛୁ ସବୁ ପାହାଡ଼ ଉପରେ ଥିବ, ବହୁତ କଷ୍ଟ କରି ଚଢ଼ିବାକୁ ପଡ଼େ, କିନ୍ତୁ ଆମ ଓଡ଼ିଆମାନଙ୍କର ମଉଡ଼ମଣି, ଆଖିର ରତ୍ନ, ମାନେ ଆମ କାଳିଆ, ସିଏ କେତେ ସୁବିଧାରେ ତାର ଭକ୍ତମାନଙ୍କୁ ଦର୍ଶନ ଦିଏ, କହିଲେ ନା ନାହିଁ ସାଙ୍ଗମାନେ? ଏମିତି କଥା ହଉ ହଉ କେମିତି ଟାଇମ୍ ସ୍ପେଣ୍ଡ ହେଇଗଲା ଜଣା ପଡ଼ିଲାନି। ଦେଖନ୍ତୁ, ସିଡ଼ି କେତେ ଧୀରେ ଧୀରେ ସମସ୍ତେ ଓହ୍ଲେଇକି ଆସୁଛନ୍ତି। ଆଉ ଏଇଠି ଆମ ଦେବାଧିଦେବ ମହାଦେବ ମାନେ ଶିବଜୀଙ୍କ ପୂଜା ହେଉଥିଲା। ସେଇଠୁ ଆମେ ଦର୍ଶନ କରି ରିଟର୍ଣ୍ଣ କଲୁ ଆମ ବସ୍କୁ। ଏତେ ଉପରକୁ ଚଢ଼ିଗଲି, କିନ୍ତୁ ମୁଁ ସିଡ଼ି ଦେଖିକି ତ ମୋର ହୋସ୍ ଉଡ଼ିଗଲା ଯେ ମୋତେ ଆହୁରି କେତେ ତଳକୁ ଯିବାର ଅଛି।